ବହୁତ ଭଲ ଲାଗୁଛି, ଯେହେତୁ ରିୟା ଆଉ ସୁନୀଲ ଦୁଇ ଜଣ ମୋର ପୁରୁଣା ସାଙ୍ଗ, ସୋ ଦୁଇ ଜଣ ଯାକ ବହୁତ ଦିନ ରିଲେସନରେ ଥିଲେ ଆଉ ଆଜି ଫାଇନାଲି ସେମାନେ ମ୍ୟାରେଜ୍ କରିଛନ୍ତି। ଆଜି ରିସେପ୍ସନ୍ ଡେ, ସୋ ଭଗବାନ ପାଖରେ ପ୍ରାର୍ଥନା କରିବି ଦୁଇ ଜଣଙ୍କର ବିବାହ ଯେଉଁ ବାହା ହେଇଛନ୍ତି ସେଇଟା ବହୁତ ଭଲରେ ରହୁ, ବହୁତ ଭଲସେ ସେମାନେ ଆଗକୁ ଜୀବନଯାପନ ବିତାନ୍ତୁ। ସୋ ଯୋଡ଼ି ତ ଉପରବାଲା ବନେଇଥାଏ, ସୋ ସେଥିପାଇଁ ମୁଁ କହିବି ଯେ ଦୁଇ ଜଣଙ୍କର ଏତେ ଦିନ ରିଲେସନ୍ ଥିଲେ ଆଜି ସେଇଟା ସକ୍ସେସ୍ ହେଲା, ସେଇଟା ବହୁତ ଖୁସି ଲାଗୁଛି।